ନିର୍ବାଚନ ଲଢିବା ନା ନିର୍ବାଚନ ନ ଲଢିଲେ କେମିତି ହବ, ଲଢିବା ନା କଣ ଏଇଆ ଭାବିକିରି ଲଢିଲି। ତୃଣମୂଳ ମୁଁ ଗୋଟେ ଆଉ ଗୋଟେ ଦଳରେ ଥିଲି ନା, ଆଉ ଗୋଟେ ଦଳକୁ ଆସିଲି, ତେଣୁ ତୃଣମୂଳ ସଂଗଠନ କରିବା ପାଇଁ ହେଲେ ନିହାତି ତୃଣମୂଳ ସ୍ତରରୁ ଯିବା ନା। ଲୋକଙ୍କ ପାଖକୁ ଯାଉନଥିଲି 7 ବର୍ଷ ହେଲା ନା, ତେଣୁ ଲୋକଙ୍କ ପାଖକୁ ଯିବା ପାଇଁ ହେଲେ ତ ଗୋଟେ ମାନେ କଣ ଲୋକ ନିର୍ବାଚନ ମାଧ୍ୟମ ନୁହେଁ, ଲୋକଙ୍କ ପାଖକୁ ପହଞ୍ଚିବା ନିର୍ବାଚନ ମାଧ୍ୟମ ନୁହେଁ। ଯେହେତୁ ନିର୍ବାଚନ ବର୍ତ୍ତମାନ ଅଛି, ଆମେ ନିର୍ବାଚନ ମୁଁ ଲଢୁଛି, ତେଣୁ ଖାଲି କ'ଣ ଲୋକଙ୍କ ପାଖକୁ ଯିବା ପାଇଁ କ'ଣ ନିର୍ବାଚନ ମାଧ୍ୟମ କି, ସେଟା ନୁହେଁ। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ମୁଁ ନିର୍ବାଚନ ଲଢୁଛି।